ନମସ୍କାର ଦର୍ଶକ ବନ୍ଧୁ, ରହସ୍ୟଭରା ପୃଥିବୀ କାର୍ଯ୍ୟକ୍ରମ ତରଫରୁ ମୁଁ କିଶୋର ମୋହନ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ଜାଣିଲା ଭଳି ବିଷୟବସ୍ତୁ ନେଇ ଆସିଛି। ଏବେ ବାସ୍ତୁର ଜଳାଶୟ ସ୍ଥିତି ବିଷୟରେ ଆଲୋଚନା କରିବାକୁ ଯାଉଛି। ଜଳ ହିଁ ଜୀବନ। ବାସ୍ତୁର ଜଳର ସ୍ଥିତି ଧନ ସମ୍ପତ୍ତି ଉନ୍ନତିର କାରଣ ହୋଇଥାଏ। ଭୁଲ ଜଳର ସ୍ଥିତି ଦାରିଦ୍ରତା କରାଇଥାଏ। ଗୃହ ନିର୍ମାଣ କରିବା ପୂର୍ବରୁ ପ୍ରଥମେ ଜଳାଶ୍ରୟର ବ୍ୟବସ୍ଥା କରିବା ଉଚିତ। ବାସ୍ତୁର କେଉଁ ଦିଗ ଓ କେଉଁ ସ୍ଥାନରେ ଜଳାଶ୍ରୟ, କୂପ, ନଳକୂପ ଓ ବୋରିଂ ପଏଣ୍ଟ ସ୍ଥାପନ କରିବା ଉଚିତ, ସେ ବିଷୟରେ ମୁଁ ବର୍ଣ୍ଣନା କରିବାକୁ ଯାଉଛି। କଥାରେ ଅଛି, ବେଳୁ ହେଲେ ସାବଧାନ, ବିପଦ ନ ଆସଇ ଜାଣ। ବାସ୍ତୁର ଚାରି ଦିଗ ଓ ଚାରି କୋଣ ଥାଏ। ଦିଗମାନଙ୍କ ମଧ୍ୟରେ ପୂର୍ବ, ଦକ୍ଷିଣ, ପଶ୍ଚିମ, ଉତ୍ତର ଏହିପରି ଚାରି ଦିଗ ଥାଏ। ସେହିଭଳି କୋଣମାନଙ୍କ ମଧ୍ୟରେ ଐଶାନ୍ୟ, ଅଗ୍ନି, ନୈଋତ, ବାୟୁ ଏପରି ଚାରି କୋଣ ଥାଏ। ଏହି କୋଣମାନଙ୍କ ମଧ୍ୟରୁ ଐଶାନ୍ୟ କୋଣ ଭାଗଟି ଜଳତତ୍ତ୍ୱ ସ୍ଥାନ ଅଟେ। ଉତ୍ତର ପୂର୍ବ ଦିଗର ଉତ୍ତର ପୂର୍ବ ଭାଗକୁ ଐଶାନ୍ୟ କୋଣ କୁହାଯାଏ। ଏହି କୋଣ ଭାଗରେ କେଉଁ ସ୍ଥାନ ଗୁଡ଼ିକ ଜଳାଶ୍ରୟ ପାଇଁ ଉପଯୁକ୍ତ ସ୍ଥାନ ଅଟେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବାକୁ ଯାଉଛି। ବାସ୍ତୁଶାସ୍ତ୍ର ନୀତି ନିୟମ ମାନି ପ୍ରତ୍ୟେକ ମନୁଷ୍ୟ ଚଳିବା ଉଚିତ। ଏହାଦ୍ୱାରା ଘରେ ବାସ କରୁଥିବା ଅଧିବାସୀମାନେ ଅନେକ ଲାଭବାନ ହୋଇଥାନ୍ତି। ଘର ନିର୍ମାଣ ହୋଇଥିବା କ୍ଷେତ୍ରର ଉତ୍ତର ଭାଗରେ ଐଶାନ୍ୟ କୋଣଠାରୁ ବାୟବ୍ୟ କୋଣ ପର୍ଯ୍ୟନ୍ତ ସମାନ 9 ଭାଗ କରାଯାଉ। ସେହିପରି ପୂର୍ବ ଭାଗରେ ଐଶାନ୍ୟ କୋଣଠାରୁ ଅଗ୍ନି କୋଣ ପର୍ଯ୍ୟନ୍ତ ସମାନ 9 ଭାଗ କରାଯାଉ। ଐଶାନ୍ୟ କୋଣ ଭାଗକୁ 1 ଧରାଯାଉ। ଉତ୍ତର ଭାଗର ଐଶାନ୍ୟ କୋଣରୁ ବାୟବ୍ୟ କୋଣ ପର୍ଯ୍ୟନ୍ତ 1 ଠାରୁ 9 ପର୍ଯ୍ୟନ୍ତ କ୍ରମାଗତ ଭାବରେ ନମ୍ବର ଲେଖାଯାଉ। ସେହିପରି ପୂର୍ବ ଭାଗରେ ଐଶାନ୍ୟ କୋଣଠାରୁ ଅଗ୍ନି କୋଣ ପର୍ଯ୍ୟନ୍ତ ପ୍ରତ୍ୟେକ ଭାଗରେ 1 ଠାରୁ 9 ପର୍ଯ୍ୟନ୍ତ କ୍ରମାଗତ ଭାବରେ ନମ୍ବର ଲେଖାଯାଉ। ଉତ୍ତର ଭାଗଟିକୁ ପ୍ରଥମେ ବିଚାରକୁ ନେବା ଉଚିତ। ଅସୁବିଧା ଥିଲେ ପୂର୍ବ ଭାଗଟିକୁ ଗ୍ରହଣ କରିବା ଉଚିତ। ଐଶାନ୍ୟ କୋଣ ଭାଗ 1 ନମ୍ବର ସ୍ଥାନକୁ ପ୍ରଥମେ ଅଗ୍ରାଧିକାର ଦିଆଯିବା ଉଚିତ। ଅସୁବିଧା ଦେଖାଦେଉଥିଲେ 2 ନମ୍ବର, 3 ନମ୍ବର, 4 ନମ୍ବର ଭାଗମାନଙ୍କୁ କ୍ରମାଗତ ଅନୁସାରେ ବିଚାରକୁ ନେବା ଉଚିତ। କିନ୍ତୁ ପୂର୍ବ ଦିଗ 3 ଭାଗରୁ ଅଧିକ ଗ୍ରହଣ କରିବା ଉଚିତ ନୁହେଁ। ଯଦି ସରକାରୀ ଜଳ ସପ୍ଲାଏ କରାଯାଉଥିବା ଜଳ ଟ୍ୟାପ୍ ଲଗାଇବାକୁ ଚାହାନ୍ତି, ତେବେ ଜଳ ଟ୍ୟାପ୍ ଐଶାନ୍ୟ କୋଣ ଭାଗରେ ଏହିପରି ଭାବରେ ଲଗାଇବା ଉଚିତ। ଘରର ଐଶାନ୍ୟ କୋଣର କର୍ଣ୍ଣ ଭାଗରେ ଜଳାଶ୍ରୟ ସ୍ଥାପନ କରିବା ଉଚିତ ନୁହେଁ। କନ୍ୟକୁ ବାଦ ଦେଇ ଉତ୍ତର ପୂର୍ବ ଭାଗକୁ ଅଗ୍ରାଧିକାର ଭିତ୍ତିରେ ଜଳ ଟ୍ୟାପ୍ ସ୍ଥାପନ କରିବା ଉଚିତ। କୂପ, ନଳକୂପ, ବୋରିଂ ପଏଣ୍ଟ ଖୋଳିବା ପାଇଁ ଉପଯୁକ୍ତ ସମୟକୁ ବିଚାରକୁ ନେଇ ଖନନ କରାଗଲେ ବହୁ ଶୁଭ ଓ ଲାଭ ହୋଇଥାଏ। ଖନନ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଶୁଭ ମାସ, ଶୁଭ ବାର, ଶୁଭ ପକ୍ଷ, ଶୁଭ ତିଥି, ଶୁଭ ନକ୍ଷତ୍ର, ଶୁଭ ତାରିଖ ଓ ଶୁଭ ସମୟକୁ ବିଚାରକୁ ନେଇ ଖନନ କାର୍ଯ୍ୟ କରିବା ଉଚିତ। ମାସ ଦୃଷ୍ଟିରୁ ମାଘ, ଫଗୁଣ, ବୈଶାଖ, ଶ୍ରାବଣ ମାସ ପ୍ରଶସ୍ତ ଅଟେ। ବାର ଦୃଷ୍ଟିରୁ ସୋମବାର, ବୁଧବାର, ଗୁରୁବାର, ଶୁକ୍ରବାର ଶୁଭଦାୟକ ହୋଇଥାଏ। ପକ୍ଷ ଦୃଷ୍ଟିରୁ ଶୁକ୍ଳପକ୍ଷ ଅତ୍ୟନ୍ତ ଶୁଭ ହୋଇଥାଏ। ତିଥି ଦୃଷ୍ଟିରୁ ଦ୍ୱିତୀୟା, ତୃତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ, ଦ୍ୱାଦଶୀ ଓ ତ୍ରୟୋଦଶୀ ତିଥି ଶୁଭଦାୟକ ଅଟେ। ନକ୍ଷତ୍ର ଦୃଷ୍ଟିରୁ ରୋହିଣୀ, ମୃଗଶିରା, ପୁଷ୍ୟା, ମଘା, ଉତ୍ତରା ଫାଲ୍ଗୁନୀ, ହସ୍ତା, ଅନୁରାଧା, ପୂର୍ବାଷାଢ଼ା, ଉତ୍ତରାଷାଢ଼ା, ଧନିଷ୍ଠା, ଶତଭିଷା, ଉତ୍ତରଭାଦ୍ରା ଓ ରେବତୀ ନକ୍ଷତ୍ର ଗୁଡ଼ିକ ଅତ୍ୟନ୍ତ ଶୁଭଦାୟକ ଅଟେ। ଶୁଭ ତାରିଖ ମଧ୍ୟରୁ 3, 6, 8, 10, 13 ଶୁଭ ତାରିଖ ଅଟେ। ଶୁଭ ମୁହୂର୍ତ୍ତ ପାଇଁ ଜ୍ୟୋତିର୍ବିଦଙ୍କ ପରାମର୍ଶ ନେଇ ଖନନ କାର୍ଯ୍ୟ କଲେ ସେ ଗୃହରେ ବାସ କରୁଥିବା ସମସ୍ତ ବ୍ୟକ୍ତିଙ୍କ ପାଇଁ ମଙ୍ଗଳଦାୟକ ହୋଇଥାଏ। ନଳକୂପ କେବେ ବି ମୁଖ୍ୟଦ୍ୱାର ସମ୍ମୁଖ ଭାଗରେ ହେବା ଉଚିତ ନୁହେଁ। ଏହି ସ୍ଥାନଟିକୁ ବର୍ଜନ କରିବା ଉଚିତ। ଐଶାନ୍ୟ କୋଣ ଭାଗରେ ଟ୍ୟୁବଲ୍ ସ୍ଥାପନ କଲେ ଟ୍ୟୁବଲ୍ର ହ୍ୟାଣ୍ଡେଲ ଦକ୍ଷିଣ ଦିଗ ହେବା ଉଚିତ। ଟ୍ୟୁବଲ୍ର ପାଣି ପୂର୍ବ ଭାଗରେ ପଡ଼ିବା ଉଚିତ। ଟ୍ୟୁବଲ୍ର ପାଣି ତଳେ ପଡ଼ି ଉତ୍ତର ଭାଗକୁ ବହିଯିବା ଦରକାର। ଐଶାନ୍ୟ କୋଣ ଭାଗରେ ଟ୍ୟୁବଲ୍ ଥିଲେ ସେହି ଭାଗଟିକୁ ସ୍ୱଚ୍ଛ, ପବିତ୍ର, ପରିଷ୍କାର ପରିଚ୍ଛନ୍ନ ରଖିବା ଜରୁରୀ। ଐଶାନ୍ୟ କୋଣ ଭାଗରେ ଜଳାଶୟ ଥିଲେ ସେ ଘରେ ବାସ କରୁଥିବା ଅଧିବାସୀମାନେ ଐଶ୍ୱର୍ଯ୍ୟ ଭୋଗ କରନ୍ତି ଓ ନିରୋଗ ରୁହନ୍ତି। ସେ ଘରେ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। ବ୍ୟବସାୟ କ୍ଷେତ୍ରରେ ସଫଳତା ମିଳେ, ମାନସିକ ଶାନ୍ତି ମିଳେ, ବିଚାରଧାରା ଉନ୍ନତ ମାନର ହୋଇଥାଏ, ପରିବାରରେ ମାନ ସମ୍ମାନ ମିଳିଥାଏ, ଉଚ୍ଚ ଶିକ୍ଷା ସହିତ ଚାକିରିର ପଦ ଉନ୍ନତି ଘଟେ, ସୌଭାଗ୍ୟ ବୃଦ୍ଧି ହେବା ସହିତ ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ଓ ସଫଳତା ପ୍ରାପ୍ତି ହୋଇଥାଏ। ଏଣୁ ଜଳାଶୟର ସ୍ଥିତି ନିର୍ଭୁଲ ସ୍ଥାନରେ ଥିଲେ ମନୁଷ୍ୟ ଭାଗ୍ୟର ଉନ୍ନତି ଦିନକୁ ଦିନ ବୃଦ୍ଧି ହୋଇଥାଏ। ଏହା ଉନ୍ନତିର ଏକ ଶ୍ରେଷ୍ଠ ମାର୍ଗ ଅଟେ। ଜଳାଶୟ ସ୍ଥାପନ କରିବା ପୂର୍ବରୁ ଅନେକ ଥର ଭାବିଚିନ୍ତି କରନ୍ତୁ। ଆବଶ୍ୟକ ହେଲେ ବାସ୍ତୁବିତ୍ଙ୍କ ପରାମର୍ଶ ନିଅନ୍ତୁ। କଥାରେ ଅଛି, ବୁଦ୍ଧି ବିଚାରି କାର୍ଯ୍ୟ କଲେ ବିପଦ ନ ଆସଇ ଭଲେ। ଦର୍ଶକ ବନ୍ଧୁ, କୂପ, ନଳକୂପ, ବୋରିଂ ପଏଣ୍ଟ ଓ ପାଣି ଟ୍ୟାପ୍ କେଉଁ ଦିଗରେ ରହିଲେ କି ପ୍ରକାର ଫଳ ପ୍ରାପ୍ତି ହୁଏ, କେଉଁ ସମୟରେ ଖୋଳିଲେ ଭଲ ଜଳ ବାହାରେ, ସେ ବିଷୟରେ ଯଦି ଆପଣ ଅଧିକରୁ ଅଧିକ ଜାଣିବାକୁ ଚାହାନ୍ତି, ତାହେଲେ ମତାମତ ପ୍ରଦାନ କରନ୍ତୁ। ମୁଁ ପର ଏପିସୋଡ଼ରେ ଜଣାଇବାକୁ ଚେଷ୍ଟା କରିବି। ଆପଣମାନଙ୍କୁ ଯଦି ଆଜିର ଏହି ଭିଡ଼ିଓଟି ପସନ୍ଦ ଆସୁଛି, ତେବେ ଲାଇକ୍, ସେୟାର କରନ୍ତୁ। ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଆଗାମୀ ଭିଡ଼ିଓ ଅପଲୋଡ଼ ହେଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଜି ସମୟ ହୋଇଯାଇଛି, ପୁଣି କିଛି ନୂତନ ବିଷୟବସ୍ତୁ ନେଇ ଆସିବି ଆଗାମୀ ଅଧ୍ୟାୟରେ। ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭ ଓ ମଙ୍ଗଳମୟ ହେଉ। ଜୟ ମା ଶାରଳା।